ନମସ୍କାର ସମସ୍ତଙ୍କୁ। ଆଜି ଗୋଟେ ନୂଆ ରେସିପିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ରେସିପିଟା ଷ୍ଟାର୍ଟ କରିବା। ମୁଁ ତ ରେଡ଼ି ହେଇଗଲିଣି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଜି ପୋଟଳ ଆଳୁର ଗୋଟେ ସୁନ୍ଦର ଭୋଜି ଷ୍ଟାଇଲର ରେସିପି ମୁଁ ବନେଇବା, ଯେଉଁଟାକି ପୋଟଳ ଆଳୁ ରସା ଆପଣ କୁହନ୍ତି। ପୁରା ଭୋଜିରେ ଯେମିତି ବନାନ୍ତି, ମୁଁ ସେଇ ଷ୍ଟାଇଲର ବନେଇବି। ଏଠି ମୁଁ ପ୍ରଥମେ କ'ଣ କରିଛି? ଆଳୁ ପୋଟଳକୁ ଭାଜିକି କାଢ଼ି ନେଇଛି। ଜେନେରାଲି ସେମାନେ ଛାଣନ୍ତି, କିନ୍ତୁ ଆମେ କମ୍ ତେଲରେ ଏଇଟା ବନେଇବା, ଘରେ ଯେହେତୁ ବନଉଛେ। ତ ମୁଁ ଭାଜିଦେଲି। ଦେନ୍ ସେଥିରେ ତେଲ 2 ଚାମଚ, ଟମାଟୋ ତିନିଟା ପେଷ୍ଟ, ଦେନ୍ କାଜୁ, ପୋସ୍ତ, ଚାରମଗଜର ପେଷ୍ଟ। ଆପଣ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେବେ। ମୁଁ ଏଠି 3 ଚାମଚ ୟୁଜ୍ କରିଛି। ଦେନ୍ ଟିକେ ସେ ମସଲା କଷି ହେଇଗଲେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆମେ ଦେଇଦେବା ଆଉ ଗରମ ମସଲା 1 ଚାମଚ। ସବୁ ଗୋଟେ ଗୋଟେ ଚାମଚ ଦେଇକି ମସଲାକୁ ଭଲରେ 15 ମିନିଟ୍ ଆପଣମାନେ କଷି ନେବେ। କାରଣ ଯେହେତୁ ଆମେ ଏଥିରେ ପିଆଜ ରସୁଣ ୟୁଜ୍ କରୁନି, ବିନା ପିଆଜ ରସୁଣର ମାତ୍ର 15ରୁ 20 ମିନିଟ୍ରେ ଏଇଟା ବନିକି ତିଆରି ହେଇଯିବ। ଏବେ ଦେଖନ୍ତୁ, ମସଲା ମୋର 10 ମିନିଟ୍ ଭଲରେ କଷି ହେଇଗଲା। ହେଲା ପରେ ଯେଉଁ ପୋଟଳ ଆଳୁକୁ ମୁଁ ଭାଜିକି ରଖିଥିଲି, ତାକୁ ଦେଇକି ଗୋଳେଇ ଦେଲି ଏବଂ ସେଥିରେ ମିଲ୍କ ମେଡ଼୍ 1 ଚାମଚ, ଟମାଟୋ ସସ୍ 1 ଚାମଚ। ଏଇଟା ହିଁ ହେଲା ଆପଣଙ୍କର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପୋଟଳ ରସା ପାଇଁ। ଆପଣ ଯେମିତି ଭୋଜି ମାନଙ୍କରେ ଖାଉଛନ୍ତି କି ମନ୍ଦିରରେ ଖାଆନ୍ତି, ଏଇଟା ପୁରା ମୁଁ ସେଇ ଷ୍ଟାଇଲର ବନେଇଛି। ବେଶୀ କିଛି ସାମଗ୍ରୀ ଏଥିରେ ଲାଗେନି। କେବଳ ଆପଣଙ୍କୁ ସର୍ଟରେ କହିଦେଉଛି, ଟମାଟୋ ତିନିଟା, କାଜୁ, ପୋସ୍ତ, ଚାରମଗଜ, ଅଦା ଟିକେର ପେଷ୍ଟ। ଦେନ୍ ସେଥିରେ ଆପଣଙ୍କର ଟମାଟୋ ଦୁଇଟା କାଟିକି ନେଇଛି ଆଉ ତିନିଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏବେ ଦେଖନ୍ତୁ, ମୋର 20 ମିନିଟ୍ରୁ 25 ମିନିଟ୍ ଭିତରେ ଆପଣଙ୍କର ପୋଟଳ ରସା ପୁରା ପ୍ରିପେୟାର ହେଇଗଲା। ମୁଁ ଭାତ ଡାଲି ସହିତ ଏଇଟାକୁ ଯେହେତୁ ବନେଇଥିଲି, ପୁରା ଶୁଖା ରଖିଥିଲି। ଆପଣ ଯଦି ଟିକେ ଚାହାନ୍ତି ପାଣିଆ କରିବା ପାଇଁ, ରୁଟିରେ ଖାଇବା ପାଇଁ କି ଭାତରେ ପାଇଁ, ଆପଣ ଆଉ ଏଠି ଅଧ କପ୍ ପାଣି ଦେଇପାରିବେ। ମୁଁ ଏଠି ମାତ୍ର 1 କପ୍ ପାଣିର ୟୁଜ୍ କରିଛି। ଏବେ ମୋର ପୁରା 20 ମିନିଟ୍ରେ ଭଲସେ ପ୍ରିପେୟାର ହେଇଗଲା ପୋଟଳ ଆଳୁ ରସା। ଏବେ ଗରମ ଗରମ ଆକୁ ଭାତ ସହିତ ସର୍ଭ କରିବେ। ଆପଣ ବିଲିଭ୍ କରିବେନି, ମନ୍ଦିରରେ ଭୋଜିରେ ଯେମିତି ପୋଟଳ ଆଳୁ ରସା ଲାଗେ, ପୁରା ସେଇ ଟେଷ୍ଟ ଥିଲା। ଛୁଆ ଯଦି ପୋଟଳ ଖାଉନଥିବେ କି ଆପଣଙ୍କୁ ବି ପସନ୍ଦ ନଥିବ ନା, ଆପଣ ଥରେ ବିନା ପିଆଜ ରସୁଣର ଏଇ ରେସିପିଟି ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ଏଇଟା ମୋର ମାନେ ନିଜର ମତ ମୁଁ ଆପଣଙ୍କୁ ଦେଉଛି। ଏମିତି ନାହିଁ ଯେ ରୋଷେଇର ଭିଡ଼ିଓ ବନଉଛି ବୋଲି ଆପଣମାନଙ୍କ ମନ ଜବରଦସ୍ତି ଗୋଟେ ଟାଣିବା ପାଇଁ ଦେଇଛି, ସେମିତି ନାହିଁ। ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୁଁ ଜାଣିଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଏଇ ଷ୍ଟାଇଲରେ ପୋଟଳ ରସାଟା ବନେଇକି। ସମସ୍ତେ ତ ବିଭିନ୍ନ ଟାଇପ୍ର ବନାନ୍ତି, ଥରେ ଏଇ ଟାଇପ୍ର ବନେଇବେ। ଆଉ ଲାଷ୍ଟକୁ ଟିକେ କସ୍ତୁରୀ ମେଥିରେ ଦେଇକି ମୁଁ ସର୍ଭ କରିଦେଲି ମୋର ପୋଟଳ ଆଳୁ ରସା। ଯେମିତି ଯାହା ଆପଣଙ୍କୁ ପ୍ରିପାରେସନ୍ କହିଛି, ଆପଣମାନେ ସେଇଟା ହିଁ ସେଇ ଷ୍ଟାଇଲରେ ହିଁ ବନେଇବେ। ଆଉ ସବୁଠୁ ମେଜର ଏଥିରେ ମୁଁ ଯେଉଁ ଟମାଟୋ ସସ୍ ଆଉ ଆପଣଙ୍କର ମିଲ୍କ ମେଡ଼୍ ୟୁଜ୍ କରିଛି, ଭୋଜିମାନଙ୍କରେ ଆମର ସେଇଟା ୟୁଜ୍ ଥାଏ ବୋଲି ସେଥିରେ ଟିକେ ମିଠାପନ ଆସିଥାଏ, ଯେଉଁଟାକି ଆମେ ଭାବେ ଚିନି ୟୁଜ୍ ହେଇଛି। ନାଇଁ ଆଜ୍ଞା, ଚିନି ନାହିଁ। ଆପଣ ଏଇ ପ୍ରଣାଳୀରେ ହିଁ ବନାନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଯଦି ଘରକୁ କିଏ ଗେଷ୍ଟ ଆସୁଛନ୍ତି କିମ୍ବା ସଂକ୍ରାନ୍ତି ବଗେରା ହେଲା କି କିଛି ବି ଫେଷ୍ଟିଭାଲ୍ ହେଲା, ଆପଣ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରିବେ। ରହିଲି, ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପିରେ ଦେଖାହେବ। ସେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ଆଉ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ନିଶ୍ଚିନ୍ତ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର।